ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ନେଇ ଆସିଛି ଆଜିର ନୂଆ ଏକ ପ୍ରସଙ୍ଗ। ଆଜିର ପ୍ରସଙ୍ଗ ହେଉଛି କଫ ଦୋଷ, ପିତ୍ତ ଦୋଷ ଏବଂ ଅମ୍ଳ ଦୋଷ। ଆସନ୍ତୁ ଜାଣିନେବା ଏହି କଫ, ପିତ୍ତ ଏବଂ ଅମ୍ଳର ତାର କାରଣ କ'ଣ ଏବଂ ଏହା କାହିଁକି ହୁଏ। ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, କଫ ହେଉଛି ଲଙ୍ଗସରୁ ଉତ୍ପନ୍ନ ହେଉଥିବା ଏକ ଲୁବ୍ରିକେଣ୍ଟ ବର୍ଜ୍ୟବସ୍ତୁ, ଯାହାକି ସାଲିଭା, କିଛି ଡେଡ୍ ସେଲ୍ ବା ମୃତ କୋଷ, କିଛି WBC ଏବଂ କିଛି ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ କିଛି ତରଳ ପଦାର୍ଥକୁ ନେଇ ଗଠିତ ହୋଇଥାଏ। ଏହି କଫ ଦୋଷ ହୁଏ କାହିଁକି? ଯଦି ଲଙ୍ଗସ ବା ଫୁସଫୁସରେ ଜୀବାଣୁ ସଂକ୍ରମଣ, ଭୂତାଣୁ ସଂକ୍ରମଣ କିମ୍ବା ବ୍ରୋଙ୍କାଇଟିସ୍, ଆସ୍ଥମା ଭଳି କିଛି କ୍ରୋନିକ୍ ଲଙ୍ଗସ ଡିଜିଜ୍ ବା ଫୁସଫୁସିଆ ରୋଗ ଯୋଗୁଁ ଏହି କଫ ସମସ୍ୟା ବା କଫ ଦୋଷ ଦେଖାଦେଇଥାଏ। ଏତଦ୍ ବ୍ୟତୀତ କେତେକ ସାଧାରଣ କାରଣ ଯୋଗୁଁ ମଧ୍ୟ ଏହି କଫ ଦୋଷ ଦେଖାଦେଇପାରେ, ଯେପରିକି ଅଧିକ ପରିମାଣରେ ମିଠା ଖାଇବା, ଅଧିକ ପରିମାଣରେ ତୈଳ ଅଂଶ ଖାଇବା ବା ତୈଳରେ ନିର୍ମିତ କିଛି ଖାଦ୍ୟ ଖାଇବା, ଅଧିକ ପରିମାଣରେ ଦହି କିମ୍ବା କ୍ଷୀର ଖାଇବା, ଅଧିକ ପରିମାଣରେ ବେସନରେ ପ୍ରସ୍ତୁତ ଖାଦ୍ୟ ଖାଇବା ଏବଂ କେତେକ ପ୍ରକାର ଫଳ ଯେପରିକି ଆତ, ପଣସ, କଦଳୀ, ସପୁରୀ ପଣସ ଭଳି କିଛି ଫଳ ଖାଇ ହଠାତ୍ ଥଣ୍ଡା ପାଣି ପିଇଦେବା, ଏମିତି ବିଭିନ୍ନ କାରଣ ଯୋଗୁଁ କଫ ଦୋଷ ସୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ହେଉଛି ପିତ୍ତ ଦୋଷ। ଏହି ପିତ୍ତ କ'ଣ? ଶରୀରରେ ଖାଦ୍ୟକୁ ବା ଗରିଷ୍ଠ ଖାଦ୍ୟକୁ ସରଳୀକୃତ କରୁଥିବା ଏହି ପିତ୍ତ, ଏହା ଲିଭର ବା ଯକୃତର ଏକ ନିମ୍ନ ଅଂଶରୁ କ୍ଷରଣ ହୋଇଥାଏ। ଏହା ପଚନ ଏବଂ ହଜମରେ ସାହାଯ୍ୟ କରୁଥିବା ଏକ ଲୁବ୍ରିକେଣ୍ଟ ପଦାର୍ଥ, ଯାହାକି ଫସ୍ଫୋଲିପିଡ୍ସ, ବାଇଲିରୁବିନ୍, ଲେଚିଥିନ୍, ହାଇଡ୍ରୋକ୍ଲୋରିକ୍ ଏସିଡ୍, ଡାଇଜେଷ୍ଟିଭ୍ ଏନଜାଇମ୍ ବା ପାଚକ ରସ, ଏମିତି ବିଭିନ୍ନ ପ୍ରକାର ପିତ୍ତୀୟ ଲୁବ୍ରିକେଣ୍ଟକୁ ନେଇ ଯକୃତରେ ଏହି ପିତ୍ତସ୍ଥଳୀ ତିଆରି ହୋଇଥାଏ। ଦର୍ଶକ ବନ୍ଧୁ, ଅସ୍ୱାଭାବିକ ଭାବେ ଏହି ପିତ୍ତକୋଷ ବା ପିତ୍ତୀୟ କୋଷ ଉତ୍ପତ୍ତି ଶରୀର ପାଇଁ ବେଶ କ୍ଷତିକାରକ, ଯେପରି ଭାବେ ଉଦର ରୋଗ ବା ପେଟ ରୋଗ, ଆଖି ସମସ୍ୟା ବା ଚକ୍ଷୁ ସମସ୍ୟା, ଚର୍ମ ସମସ୍ୟା, ଏମିତି ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟା ବା ସ୍ୱାସ୍ଥ୍ୟ ସମସ୍ୟା ଏହି ପିତ୍ତକୋଷ ବା ପିତ୍ତୀୟର ଉତ୍ପତ୍ତି ପାଇଁ ଦେଖାଦେଇଥାଏ। ଏହି ପିତ୍ତ ଦୋଷ ହୁଏ କାହିଁକି? ଯଦି ଲିଭର ବା ଯକୃତରେ ସଂକ୍ରମଣ, ଫ୍ୟାଟି ଲିଭର ସମସ୍ୟା ବା ଯକୃତ ସମସ୍ୟା କିମ୍ବା ସାଧାରଣ କାରଣରେ ଅତ୍ୟଧିକ ରାଗ ମସଲାଯୁକ୍ତ ଖାଦ୍ୟ ଖାଇବା, ବେଶୀ ତେଲିଆ ଅଂଶ ଖାଦ୍ୟ ଖାଇବା, ଅଧିକ ପରିମାଣରେ ଲୁଣିଆ ଖାଦ୍ୟ ଖାଇବା, ରାତ୍ରି ଭୋଜନରେ ଶାଗ ସହିତ ଗରିଷ୍ଠ ଖାଦ୍ୟ ଖାଇବା, ଏମିତି ବିଭିନ୍ନ କାରଣ ଯୋଗୁଁ ଏହି ପିତ୍ତୀୟ କୋଷର ଉତ୍ପତ୍ତି ବା ପିତ୍ତ ଦୋଷ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ହେଉଛି ଅମ୍ଳ ଦୋଷ ବା ଏସିଡିଟି ସମସ୍ୟା। ଆସନ୍ତୁ ଜାଣିନେବା ଏହି ଏସିଡିଟି ସମସ୍ୟା କ'ଣ। ଯଦି ଆମ ପାକସ୍ଥଳୀରେ ଅଧିକ ପରିମାଣରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଉତ୍ପନ୍ନ ହୋଇଥାଏ, ତେବେ ବିଭିନ୍ନ ପ୍ରକାର ପେଟ ସମ୍ବନ୍ଧୀୟ ସମସ୍ୟା ଦେଖିବାକୁ ମିଳିଥାଏ, ଯେମିତିକି ଅମ୍ଳ ହାକୁଟି ହେବା, ପେଟ ଦରଜ ହେବା, ଛାତି ଜଲାପୋଡ଼ା ହେବା, ତଣ୍ଟିରେ କିଛି ଫରେନ୍ ବଡି ବା ଫରେନ୍ ପାର୍ଟିକିଲ୍ ଅଟକିଲା ଭଳିଆ ଲାଗିବା, ପେଟ ଫମ୍ପେଇ ହେବା, ପେଟ ଫୁଲିଯିବା, ଏମିତି ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟା ଦେଖିବାକୁ ମିଳିଥାଏ। ଏହାକୁ ଆମେ ଏସିଡିଟି ସମସ୍ୟା ବା ଅମ୍ଳ ଦୋଷ ବୋଲି କହିଥାଉ। ଆସନ୍ତୁ ଜାଣିନେବା ଏହି ଏସିଡ୍ ବୃଦ୍ଧିର ବା ଅମ୍ଳ ବୃଦ୍ଧିର କାରଣ ଗୁଡ଼ିକ କ'ଣ କ'ଣ। ଏହି ଏସିଡ୍ ସମସ୍ୟା ପାଇଁ ବା ଏହି ଅମ୍ଳ ଦୋଷ ପାଇଁ ବିଭିନ୍ନ ପ୍ରକାର କାରଣ ରହିଥାଏ, ଯେମିତିକି ଲାଇଫଷ୍ଟାଇଲରେ ପରିବର୍ତ୍ତନ, ଠିକ୍ ସମୟରେ ଖାଦ୍ୟ ନ ଖାଇବା, ଅଧିକ ସମୟ ଉପବାସ କରିବା ବା ଅଧିକ ସମୟ ଖାଲି ପେଟରେ ରହିବା, ଖଟା ଜାତୀୟ ଖାଦ୍ୟ ବେଶୀ ଖାଇବା, ଫାଷ୍ଟଫୁଡ୍ ଖାଇ ଭୋକ ମେଣ୍ଟେଇ ଦେବା, କମ୍ ପାଣି ପିଇବା, ଚା, କଫି, ମଦ୍ୟପାନ ଅଧିକ ପରିମାଣରେ ସେବନ କରିବା, ବାସି ଖାଦ୍ୟ ଖାଇବା, ତେଲ ଓ ମସଲାଯୁକ୍ତ ଖାଦ୍ୟ ବେଶୀ ପରିମାଣରେ ଖାଇବା, ଏମିତି ବିଭିନ୍ନ କାରଣ ଯୋଗୁଁ ଏହି ଏସିଡ୍ ସମସ୍ୟା ବା ଅମ୍ଳ ଦୋଷ ଦେଖାଦେଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି କଫ ଦୋଷ, ଅମ୍ଳ ଦୋଷ ଏବଂ ପିତ୍ତ ଦୋଷର ତାର ନିରାକରଣ ଆମେ କେମିତି କରିପାରିବା। ଏହି ଦୋଷର ନିରାକରଣ ପାଇଁ ପ୍ରଥମତଃ ହେଉଛି ଲାଇଫଷ୍ଟାଇଲରେ ପରିବର୍ତ୍ତନ ବା ଜୀବନଶୈଳୀରେ ପରିବର୍ତ୍ତନ କରିବା। ରାତ୍ରି ଭୋଜନରେ ହାଲୁକା ଖାଦ୍ୟ ଖାଇବା, ଯାହାକି ଅତି ସହଜରେ ହଜମ ହୋଇପାରୁଥିବ। ପରବର୍ତ୍ତୀ ହେଉଛି ପ୍ରାୟତଃ ଗରମ ଖାଦ୍ୟ ଖାଇବା, ବାସି ଖାଦ୍ୟକୁ ଏଡ଼େଇ ଦେବା। ପରବର୍ତ୍ତୀ ହେଉଛି ଅଧିକ ପରିମାଣରେ ମିଠା, ଦହି ଏବଂ ବେସନରେ ପ୍ରସ୍ତୁତ ଖାଦ୍ୟକୁ କମ୍ ଖାଇବା। ପରବର୍ତ୍ତୀ ହେଉଛି ନିଶାଦ୍ରବ୍ୟ, ତମାଖୁ ସେବନ ଏବଂ ମଦ୍ୟପାନକୁ ତ୍ୟାଗ କରିବା। ପରବର୍ତ୍ତୀ ହେଉଛି ଅତ୍ୟଧିକ ଲୁଣ ଏବଂ ଅତ୍ୟଧିକ ରାଗ ଓ ମସଲା ଖାଦ୍ୟକୁ ବର୍ଜନ କରିବା। ପରବର୍ତ୍ତୀ ହେଉଛି ଏକ ନିର୍ଦ୍ଦିଷ୍ଟ ସମୟରେ ଖାଦ୍ୟ ସେବନ କରିବାର ଏକ ତାଲିକା ପ୍ରସ୍ତୁତ କରିବା ଏବଂ ଖାଲି ପେଟରେ ଉପାସ ନ ରହିବା କିମ୍ବା ଖାଲି ପେଟରେ ବେଶୀ ସମୟ ନ ରହିବା। ପରବର୍ତ୍ତୀ ହେଉଛି ଶାନ୍ତ ପରିବେଶରେ ରହିବା ବା ରାଗ ଏବଂ ଅବସାଦ ଦୁଃଖ ଠାରୁ ଦୂରେଇ ରହିବା। ଏଥିପାଇଁ ପ୍ରାଣାୟାମ, ଧ୍ୟାନ ଏବଂ ଯୋଗ ବା ମେଡିଟେସନ କରିବା। ପରବର୍ତ୍ତୀ ହେଉଛି ଖାଇବାର ପ୍ରାୟ 2 ଘଣ୍ଟା ପରେ ଶୟନ କରିବା ଏବଂ ଶୋଇବା ବେଳେ ମୁଣ୍ଡକୁ ସାମାନ୍ୟ ଟିକେ ଉଚ୍ଚ କରି ଶୋଇବା। ଦର୍ଶକ ବନ୍ଧୁ, ଏହି କଫ ଦୋଷ, ପିତ୍ତ ଦୋଷ ଏବଂ ଅମ୍ଳ ଦୋଷ ଯୋଗୁଁ ଶରୀରଟି ଗମ୍ଭୀର ରୋଗ ଆଡ଼କୁ ଗତି କରିଥାଏ। ଏଣୁ ଏହାକୁ ସାମାନ୍ୟ ନ ଭାବି ଅବହେଳା ନ କରି ତୁରନ୍ତ ଚିକିତ୍ସା କରିବା ଜରୁରୀ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତରେ ମତାମତ ଦେବେ, ସାଙ୍ଗସାଥି ଗହଳରେ ସେୟାର କରିବେ, ଲାଇକ୍ କରିବା ଏବଂ ସବସ୍କ୍ରାଇବ୍ କରିବାଟା ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ଧନ୍ୟବାଦ।